जगन्नाथ बलभद्र सुभद्रा चक्ररूपिणी दारु ब्रह्म स्वरूपाय चतुर्धा मूर्तये नमः। दारु ब्रह्म स्वरूपाय चतुर्धा मूर्तये नमः। दारु ब्रह्म स्वरूपाय चतुर्धा मूर्तये नमः। महाप्रभु श्रीजगन्नाथंकर दारवीय वायवीय एवं मानवीय लीला अप्रकट लीला प्रकट लीला समस्त स्थावर एवं अस्थावर स्थावर एवं जंगम मानकु जेभळी आह्लादित करे जेभळी प्रसादित करे जेभळी माधुर्य मंडित करे ता सतरे अवर्णनीय एवं महाप्रभुक आश्रय रहितबा समस्त ओडिया भक्त समग्र विश्ववासी समस्तंक पई सज्जन मानंक पई समस्तंक पई शुभकामना करूची। आजिर आलोच्य विषयवस्तु होउची शब्द ब्रह्म। ए कथाटी आपण मानक टिके नुआ नुआ लागुथिबो जे शब्द कौन आपण जाणिथिबे इंग्लीश रे गोटे शब्द अछि गोटे शब्द जहार नाम अछि सिलाबल। आपण के जदि कहिबे अक के एच कहिबे त अक किंतु ओडिया गोटे जाति जो मानक पाखरे ए सिलाबल बा ध्वनि नाही ओडिया पाखरे अछि वर्ण बा अक्षर। ओडिया कहंती क ओडिया कहंती ख ओडिया कहंती ग अग कहंती नाही प्रथमे अग्रु आरंभ हुए नाही अक्रु आरंभ हुए नाही। ओडिया लोक एठी नाम दिअंती गोविंद गोपाल ए माने गोविंदा डाकंती ना कि गोविंद डाकंती नाही कि गोपाल डाकंती ना कि गोपाला डाकंती नाही जहाद्वारा कौन हुए ना लिंग परिवर्तन हो जाए जनक ना पुरुष नाटी स्त्री लोकर नाम हो जाए कृष्ण हो जाती कृष्णा अर्थ बदली जाए कृष्ण कृष्णा दुहे अलग कृष्णा होती माँ द्रौपदी कृष्ण होती स्वयं जगन्नाथ। कथाटी से छोटिया कथार आम आरंभ कराया बिंदुरु सिंधु आमर नादरु शब्द एवं शब्दरु आरंभ हो ब्रह्मांड कथाटी को आउ टे फर्चा करी गोटे ऐतिहासिक बिवर्तन कहूँ जे वैदिक लिपि अनुसार जो कथाटी को जो लिपिटी को आम वर्णना करें जो लिपिटी आम अनुभूतिर बाहर वेद एवं वेदोत्तर शास्त्र एक कहुई जो लिपि आमर वर्णना बाहर जो लिपि को आम अनुभव केवल अनुभव ही करें कौन धारणापरना से सूक्ष्म सत्ताटी से जो सॉफ्टल पार्टिकल ऑफ द मैटर बा क्षुद्रतम कणिकाटी को आम एटी ब्रह्म बोली कहवा। एक कथाटी शतपथ ब्राह्मण रे लेखाई महर्षि याज्ञवल्क्य को लिखिंट एवं ये भाष्य हूँ शुक्ल यजुर्वेदर भाष्य पुणी मैत्री उपनिषद कहुई जे ब्रह्म दुई प्रकार गोटे हूँ शब्द आ गोटे हूँ अशब्द। आपन को लगे भागवत गोटे शब्द अच्छे अकर्मे वासुदेव प्राप्ति कर्म करिले नाश जानति नुआ कथा लगुन कि जे जे कर्म करिवो से मरिवो जे अकर्म करिवो से भगवान को पाइवो। लोक कहुना दिया कली युग परा कली युग रे जे खराब काम करुछि तार सब भल होउछि तेणु कथाटा कौन जगन्नाथ दास एया लिखिथिले जगन्नाथ दास जो कथा लिखिथिले ताकु तीनटा मुंड खर्च करिकि बुझियाकु पडिवो सहज कथा नुहे कारण बलराम दास तत्व बखाणे जगन्नाथ दास भी कम तत्व कथा लिखि ना ता भितर तेणु अशब्दर अर्थ हूँ विष्णु तेणु अशब्द मान हूँ विष्णु शब्द अशब्द को आम कहीपर अटा हूँ नकारात्मक जिनस निशब्द अशब्द तेणु गोटे हूँ सगुण ब्रह्म शब्द हूँ सगुण ब्रह्म एवं अशब्द हूँ निर्गुण ब्रह्म सगुण ब्रह्म एवं निर्गुण ब्रह्म ये धारणाटी को आम पंचशिका मैंने खूब सुंदर भाव दे जो निर्गुण ब्रह्मटी हूँ शून्य शून्य को बुझा एत सहज कथा नुहे शून्य तत्वटी बाहर करने भारतीय मैंने कम कष्ट करना आज आरिस्टोटल को आम जब कह पूर्व बहु पूर्व आम भारत बर्षर शून्य तत्व बाहरी जाता तेणु शून्यर उपस्थापना आमर वैदिक ऋषि मैंने मांत्रिक मैंने शून्य महाशून्य अति शून्य तुरीय शून्य निर्वाण शून्य शून्य एमती केते प्रकार शून्यर स्तर एत प्रकार शेष शून्य हूँ तुरीय शून्य जो स्तर को गले आमे मोक्ष पाई तेणु जोगी ऋषि मैंने गाय
कर निष्काम भक्ति सुचिते गो देहधारी जेते अछ जगते गो कर निष्काम भक्ति सुचिते गो। जदि कामना नथिबो ताहेले तमे शून्य उपासना करि परिबो, जदि कामना रहिबो ताहेले शून्य उपासना करि परिबो नाही। महिमा मालिक बाबा मानकर किछि नाही, घर द्वार छाड़ी बुलुचंती नाही, आहारे भल मंद नाही, जे स्थाने जेमंत मिलई। तो निःशब्द ब्रह्मटी ठीक से कथा, आम मैंने निःशब्द ब्रह्म को बेसी सम्मान दे था। ए निःशब्द को बुझापी कितु शब्द दरकार, निःशब्द को बुझापी गोटे शब्द दरकार। आम जगन्नाथ को कहचे साकार दारवी विग्रह को देखुचे, पुणी शून्य सत्ता बौद्ध सत्ता को देखुचे, तेणु से केतबाला साकार केतबाला मध्ये निराकार होकर पहुँचती। यू कथाटी आसीगला शब्द ब्रह्म अशब्द ब्रह्म ए दुईटा जाक जिनस भितर मिसीगले जो कथाटी आसीज से कथाटी हूँ जे एहा हेउची ब्रह्म स्थापना, ब्रह्म चेतना। ब्रह्म चेतनार दुईट अंश, गोटे होउची शब्द ब्रह्म आ गोटे होउची अशब्द ब्रह्म। ए दुईट जाक परस्पर सहित जड़ित, गोटे होउची एकाक्षर आ गोटे होउची अनाक्षर। एकाक्षर होउची ओम, आप ओम उच्चारण करते ओम कहते हैं ओम हम ना उच्चारण करने आखि बुझे बसवे ओ ଆପଣ ଦେଖନ୍ତୁ ଗୋଟେ କମ୍ପନ ସୃଷ୍ଟି ହେଉଛି, ତେଣୁ ନାଦରୁ ଯେଉଁ କମ୍ପନ ସୃଷ୍ଟି ହେଉଛି, ମା କାମ୍ପିଲ୍ୟବାସିନୀ ସୁଭଦ୍ରା କମ୍ପନରୁ କାମ୍ପିଲ୍ୟବାସିନୀ ହେଇଛନ୍ତି, ଯେଉଁ ଦେହରେ କମ୍ପନ ସୃଷ୍ଟି ହେଉଛି, ସେ କମ୍ପନ ଯଦି ଆମମାନଙ୍କ ମନରେ ଏକ ଅତୀନ୍ଦ୍ରିୟ ଚେତନା ସୃଷ୍ଟି ନ କଲା ତେବେ ତାହା ବ୍ରହ୍ମ ହେଇପାରିବ ନାହିଁ। ତେଣୁ ଓଂ ଉଚ୍ଚାରଣ ଏଇଭଳି ଭାବରେ ହେବା ଦରକାର, ଅ ଉ ଏବଂ ମର ସମାହାର, ଅରେ ଅଧର, ଉରେ ତାଳୁ, ମରେ ମସ୍ତକ। ଏ ତିନୋଟି ଜିନିଷ ମନେ ରଖନ୍ତୁ, ଜଣେ ବ୍ରହ୍ମା, ଜଣେ ବିଷ୍ଣୁ, ଜଣେ ମହେଶ୍ୱର। ତାଙ୍କୁ ଆମ ଶାସ୍ତ୍ରବିତ୍ ମାନେ, ଆମ ଶାସ୍ତ୍ରଜ୍ଞ ମାନେ, ପଞ୍ଚସଖା ମାନେ କହିଲେ ଜଣେ ବ୍ରହ୍ମା, ଜଣେ ବିଷ୍ଣୁ, ଜଣେ ହେଉଛନ୍ତି ମହେଶ୍ୱର। ଏବଂ ଜଣେ କହିଲେ ସତ୍ତ୍ୱ, ଜଣେ କହିଲେ ରଜ, ଅରେ ହେଲା ସତ୍ତ୍ୱ, ଉରେ ହେଲା ରଜ, ମରେ ହେଲା ତମ ମହେଶ୍ୱର। ତେଣୁ ସତ୍ତ୍ୱ ରଜ ତମ ଏମିତି କେତେ କଥା କୁହାଯାଇଛି ଅଉ ମୋ ଉପରେ, ଅଉ ମୋ ପ୍ରଣବ, ଯାହା ଉପରେ ବହୁତ କଥା ଆଲୋଚନା ବି ଏବେ ମଧ୍ୟ ଚାଲିଛି। ଆଉ ଗୋଟେ ଶବ୍ଦ ଆମେ ଆସିବା ନିଃଶବ୍ଦ ବ୍ରହ୍ମକୁ ବୁଝିବା ପାଇଁ, ଅଶବ୍ଦ ବ୍ରହ୍ମକୁ, ତାହା ହେଉଛି ଅଣାକ୍ଷର। ଆପଣ ଦେଖୁଥିବେ ଗୋଟେ ଶବ୍ଦ ଲେଖା ହେଇଥିବ, ବହୁ ଲୋକଙ୍କର କାନ୍ଥ ଉପରେ ଲେଖା ହେଇଥିବ, ଅଟେ ଲେଖା ହେଇଥିବ, ଗୋଟେ ଆକାର ଦିଆହେଇଥିବ, ଗୋଟେ ଏକାର ଦିଆହେଇଥିବ, ଗୋଟେ ହର୍ଷଇକାର ଦିଆହେଇଥିବ, ଗୋଟେ ହର୍ଷ ଉକାର ଦିଆହେଇଥିବ, ଗୋଟେ ଅଇକାର ଦିଆହେଇଥିବ। ଇଏ ଦୁଇଟା ଗୋଟେ ପଞ୍ଚମାତ୍ରା, ଗୋଟେ ଷଡ଼ମାତ୍ରା, ଆକୁ ବୁଝିବା ଭାରି କଷ୍ଟ। ଲୋକ ପଚାରିବାକୁ ଉଚ୍ଚାରଣ କଲ, କେହି ଉଚ୍ଚାରଣ କରିପାରିବେ ନାହିଁ, କିନ୍ତୁ ଆମେ ଦେଖିପାରିବା। ଏଇଠି ଗୋଟେ ବଡ଼ କନସେପ୍ଟ, ଗୋଟେ ବଡ଼ ଅବଧାରଣା ଆମର ଆସି ପହଞ୍ଚିଗଲା, ଯେ ଯାହାକୁ ଆମେ ଦେଖିପାରିବା କିନ୍ତୁ ଯାହାକୁ ଆମେ ବର୍ଣ୍ଣନା କରିପାରିବା ନାହିଁ, ଯାହାକୁ ଦେଖିପାରିବା କିନ୍ତୁ କହିପାରିବା ନାହିଁ, କେବଳ ଅନୁଭବ କରିପାରିବା, ତାହା ହେଉଛି ଅଣାକ୍ଷର ବା ଅଣାକାର, ଏବଂ ତାହା ହେଉଛି ଶବ୍ଦ ବ୍ରହ୍ମ। ଏ ଶବ୍ଦ ବ୍ରହ୍ମ ସମ୍ପର୍କରେ ବିଶେଷ ଆଲୋଚନା ଆମେ ଯଦି ପଢ଼ିବା, ସେ ଆଲୋଚନାଟି ଆସିଛି ଓଡ଼ିଆ ଭାଗବତରେ। ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ, ବଡ଼ ଆଶ୍ଚର୍ଯ୍ୟ କଥା, ଅତିବଡ଼ି ଜଗନ୍ନାଥ ଦାସ 1491 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ କପିଳେଶ୍ୱରପୁର ଶାସନରେ, ଆଉ ତାଙ୍କ ମାତା ପଦ୍ମାବତୀ ଦେବୀ ଏବଂ ତାଙ୍କର ବାପା ଭଗବାନ ଦାସ ଯିଏ ବ୍ରାହ୍ମଣ, ସମ୍ପୂର୍ଣ୍ଣ ବ୍ରାହ୍ମଣ ପରିବାର। ଶ୍ରୀକ୍ଷେତ୍ର ଧାମରେ ତାଙ୍କର ବହୁତ ସାରା ଜୀବନ, ପ୍ରାୟ ଅଧିକାଂଶ ଜୀବନ କଟି ଆସିଛି। ପୁରୀ ଲୋକ ସିଏଙ୍କର ଭାଗବତ ପରିକଳ୍ପନା ମୂଳରେ ତାଙ୍କର ବଡ଼ ପ୍ରଚୋଦନା ବା ଉତ୍ସାହନ ରହିଛି ତାଙ୍କର ମାଆଙ୍କର। ତାଙ୍କ ମା ପଦ୍ମାବତୀ ଦେବୀ ବଡ଼ ଭକ୍ତ ଥିଲେ, ଜଗନ୍ନାଥଙ୍କର ବଡ଼ ଭକ୍ତ ଥିଲେ, ତେଣୁ ପ୍ରତ୍ୟେକ ଦିନ ଅଧ୍ୟାୟ ଅଧ୍ୟାୟ ଭାଗବତ ଶୁଣିବା ପାଇଁ ସେ ପୁରାଣ ପଣ୍ଡାଙ୍କ ପାଖକୁ ଆସନ୍ତି। ତାଙ୍କ ବାପା ଭଗବାନ ଦାସ ନିଜେ ମଧ୍ୟ ପୁରାଣ ପଣ୍ଡା ଥିଲେ, କିନ୍ତୁ ସେତେବେଳେ ବ୍ରାହ୍ମଣ୍ୟ ପ୍ରଧାନ ସମାଜରେ ଅନ୍ୟମାନଙ୍କୁ ଶୁଣିବା ପାଇଁ ଦିଆଯାଉନଥିଲା ଓଡ଼ିଆ ଭାଗବତ। ଯଦି ଓଡ଼ିଆ କିଏ କହୁଥିଲା, ଓଡ଼ିଆ ଭାଷାରେ କିଏ ଧର୍ମ କଥା ଆଲୋଚନା କରୁଥିଲା, ଆଧ୍ୟାତ୍ମିକ ତତ୍ତ୍ୱ ବଖାଣୁଥିଲା, ତେବେ ତାଙ୍କୁ ବାସନ୍ଦ ହେବାକୁ ପଡ଼ୁଥିଲା। ତେଣୁ ବୁଝନ୍ତୁ ନ ବୁଝନ୍ତୁ ଶୁଣିବାକୁ ପଡ଼ୁଥିଲା ପଦ୍ମାବତୀ ଦେବୀଙ୍କୁ ଯାଇକରି ସଂସ୍କୃତ ପୁରାଣ, ସଂସ୍କୃତ ଭାଗବତ ଅତେ ବୁଝିପାରୁନଥିଲେ, ଏବଂ ଯେତେବେଳେ ବୁଝିପାରନ୍ତିନି ପଚାରନ୍ତି, ପୁରାଣ ପଣ୍ଡା ତାଙ୍କୁ ତିରସ୍କାର କରନ୍ତି, କହନ୍ତୁ ଅଧିକା ପଇସା ଦେଉଛୁ କି, ତୋତେ କାହିଁକି ବୁଝେଇବି, ତୁ ପାଉଣ ଆଣିକିରି ଆସ, ତୋତେ ଭଲକରି ବୁଝେଇଦେବି। ବିଚାରା ପଇସା ନଥିଲା ତାଙ୍କ ପାଖରେ, କ'ଣ କରିବେ, ଦିନ ଆସିକରି କାନ୍ଦିଲେ। ଅତିବଡ଼ି ଜଗନ୍ନାଥ ଦାସ ପାଖରେ ଥାନ୍ତି, ସେତେବେଳେ ତ ଅତିବଡ଼ି ହେଇନଥିଲେ, ଖାଲି ଜଗନ୍ନାଥ କହିଲେ ମା କାହିଁକି କାନ୍ଦୁଛୁ।
ଗୋଟେ ଛୁଆ ଗୋଟେ ମା ଆଖିରେ ଲୁହ କେବେ ବି ସହିପାରିବନି, ଯଦି ସତରେ ଛୁଆଟେ ହେଇଥିବ ସନ୍ତାନଟେ ତ ମା ଆଖିରେ ଲୁହ କେବେ ବି ସହିପାରିବନି। ତେଣୁ ଦେଖିଦେଲେ ଗୋଟିଏ ବୋଲି ପିଲା ଦେଖିଦେଲେ ମା ଆଖିରେ ଲୁହ ଛଳ ଛଳ ହେଇ ବସିଛି ମା, ମା ଯେତେ ଦୁଃଖ ପଡ଼ୁ ପଛକେ ଜମା ଦୁଃଖ ଛୁଆଙ୍କ ଆଗରେ କହିଲି ନାହିଁ କିଛି ନାହିଁ ମୋ ଆଖିରେ ପୋକ ପଡ଼ିଗଲା, ନାହିଁ ମୁଁ ସେମିତି କିଛି ନାହିଁ, ମୁଁ କେମିତି ଦେଖାଯାଉଥିବ ନା ସତ ସେମିତି କିଛି ନାହିଁ, ତୁ ତୋର ଖାଇଲୁଣି ନା ମା ଲୁଚା ନା ମୁଁ ଜାଣିପାରୁଛି ତୁ ତ ଏମିତି କେବେ ବସୁନି କ'ଣ ଗୋଟେ ହେଇଛି କହ। ସେଇଠି ପଦ୍ମାବତୀ ଦେବୀ କହିଲେ ତୁ କ'ଣ ମୋ ଦୁଃଖ ଦୂର କରିପାରିବୁ, କାହିଁକି ତୋତେ କହିବି, ହଁ କାହିଁକି କରିପାରିବେନି, ଗୋଟେ ବାହାଦୁରରେ କହିଥିଲେ ଜଗନ୍ନାଥ ଦାସ କରିଦେବି, ଜଗନ୍ନାଥ ଦାସ କିଛି ବିଶେଷ ପାଠ ପଢ଼ିନାହାନ୍ତି ସେତେବେଳକୁ। ତେଣୁ ସେଇଠି ମା କହିଲେ କହିଲେ ବଡ଼ କଷ୍ଟ ଲାଗୁଛି ରେ ପୁଅ, ରାତିରେ ଯାଉଛି ଭାଗବତ ଶୁଣିବା ପାଇଁ, ଯେତିକି ବୁଝି ବୁଝେ ତାକୁ ବୁଝିପାରୁନି, ତାଙ୍କୁ ପଚାରିଲେ ମୋତେ କହୁଛି ଆଉ ଅଧିକା ପଇସା ଦେଉନ ବୁଝେଇବୁ, ମୁଁ ତ ପଇସା ଏମିତି ଏଇ ଧର୍ମଶାସ୍ତ୍ର ଆଲୋଚନା ଶୁଣି ଶୁଣିକରି ମୋର ଯାହା ପଇସା ସଞ୍ଚୟ କରି ରଖିଥିଲି ସବୁ ସରିଗଲାଣି, ମୁଁ କ'ଣ କରିବି କହିଲୁ, ତୁ ଗୋଟେ ଭାଗବତ ଲେଖିପାରିବୁ, ଯଦି ସେତିକି ଲେଖିପାରିବୁ ମୁଁ ଜାଣିବି ତୁମର ଉପଯୁକ୍ତ ସନ୍ତାନ, କାରଣ ବିନତାଙ୍କ ପୁଅ ଗରୁଡ଼ ତାଙ୍କ ପାଇଁ ଅମୃତ ଆଣିବାକୁ ଯାଇଥିଲା, ତେଣୁ ତୁ ଯଦି ସେତକ କରିପାରିବୁ ଜାଣିବି ତୁ ପ୍ରକୃତରେ ମୋ ପୁଅ। ତାଙ୍କ ମୁଣ୍ଡ ଚତୁର୍ଦିଗ ଘୁରିଗଲା, ଆଖିରୁ ଜୁଳୁଳିଆ ପୋକ ବାହାରିଗଲା ଜଗନ୍ନାଥ ଦାସଙ୍କର, କି କଥା ଇଏ ପରମଶାସ୍ତ୍ର ଭାଗବତ ତାକୁ କେମିତି ଲେଖିବି, ବ୍ୟାସ ମୁନି ତାକୁ କ'ଣ କରିଛନ୍ତି, 18 ପୁରାଣ ଯେଉଁ ଅଛି ବ୍ରଦ୍ୱୟଂ ଚୈବ ଭତ୍ରୟଂ ବ୍ର ଚତୁଷ୍ଟୟଂ ଅନାପଲିଙ୍ଗ ପୁଷ୍କାଣୀ ପୁରାଣାନି ପୃଥକ ପୃଥକ ଯେଉଁ 18 ପୁରାଣ ଅଛି ସବୁ ଲେଖିସାରିଲେ ମନ ବୁଝିନି ବ୍ୟାସଦେବଙ୍କର, ସେ ପୁଣି ବସିକରି ଚିନ୍ତା କରୁଥିଲେ ଆଉ ଗୋଟେ କ'ଣ କରିବ, କିନ୍ତୁ ପରିଣତ ବୟସରେ ସେ 18 ପୁରାଣରୁ ସବୁ ସାର ସଂଗ୍ରହ କରିକିରି ଲେଖିଲେ ସଂସ୍କୃତ ଭାଗବତ। ସେ କଥା ଲେଖା ହେଇଛି ଯେ ନିଗମ କଳ୍ପତରୋର୍ଗଳିତଂ ଫଳଂ ସୁକମୁଖାଦମୃତ ଦ୍ରବ ସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। ନିଗମ କଳ୍ପତରୁ କଳ୍ପତରୁ ନିଗମ କଳ୍ପବୃଟ କଳ୍ପବଟ ତା'ପରେ ଗୋଟେ ବଢ଼ିଆ ସୁନ୍ଦରିଆ ଫଳଟେ ପାଚିଥିଲା, ସେ ଫଳକୁ ଗୋଟେ ଶୁକପକ୍ଷୀ ତାକୁ ଥଟ ମାରିଦେଲା। ଆପଣମାନେ ଜାଣିଥିବେ ଯେଉଁ ଫଳରେ ବାଦୁଡ଼ି ଥଣ୍ଟ ମାରିଥିବ, ଯେଉଁ ଫଳରେ ପକ୍ଷୀଟିଏ ଥଣ୍ଟ ମାରିଥିବ ସେ ତଳକୁ ଗଳି ପଡ଼ିଥିବ ସେ ଫଳକୁ ଆପଣ ଖାଆନ୍ତୁ ଭାରି ମିଠା ଲାଗିବ। ତେଣୁ ଏ ଯେଉଁ ଫଳଟା ଆପଣ ଖାଇବେନି କିନ୍ତୁ ଇଏ ଫଳଟାକୁ ପିଇବାକୁ ପଡ଼ିଲା, ଫଳକୁ ଖାଆନ୍ତି କିନ୍ତୁ ଏଠି ପିଇବାକୁ ପଡ଼ିଲା, ଯେଉଁଠି ପିଆଯାଏ ଜାଣିଛନ୍ତି ଦାନ୍ତ ଲାଗିବନି ଖାଲି ଜିଭରେ ପିଇବ, ତେଣୁ ଏଇ ଯେଉଁ ଜିନିଷଟିକୁ ପିଇବାକୁ ପଡ଼ିଲା ସେ ଯେଉଁ ରସଟି ଝରିଲା ତାହା ମୁହୁର୍ମୁହୁ ହେଇକିରି ଝରିଲା, ଏବଂ ସେଇ ରସ ହେଉଛି ଭାଗବତ ରସ, ଅମୃତ ରସ, ବ୍ରହ୍ମର ରସ, ଶବ୍ଦ ବ୍ରହ୍ମର ରସ। ତେଣୁ ଏଇ ଶବ୍ଦ ବ୍ରହ୍ମଟିକୁ ପରିକଳ୍ପନା କରିବା ପାଇଁ କେତେ କଷ୍ଟ ସେ କଥା ବ୍ୟାସଦେବ ହିଁ ଜାଣିଛନ୍ତି। ବ୍ୟାସଦେବ ତାଙ୍କୁ 14 ଛନ୍ଦରେ କରିଥିଲେ, ଏଠି କ'ଣ ହେଲା ତଥାପି ଗୋଟେ ନିଶାରେ ଗଲେ ଜଗନ୍ନାଥଙ୍କ ପାଖରେ ଯାଇକରି ପରେ ହିଁ ପଡ଼ିଲେ, ରଖ ବା ନ ରଖ ହେ ପ୍ରଭୁ ଆଉ କିଏ ରଖନ୍ତା, ତୁମେ ରଖିଦେଲେ ପ୍ରଭୁ ହେ ସବୁ ଦୁଃଖ ଜାନ୍ତା। ପ୍ରଭୁ ଅଚ୍ୟୁତାନନ୍ଦ ଦାସ କହିଛନ୍ତି, ସେ ସେଇ କଥା ଜଗନ୍ନାଥ ଦାସ ବସିକରି ବିକଳ ହେଇଗଲେ, ପ୍ରଭୁ ତମେ ହିଁ ସବୁ କାମ କରିପାରିବ, କାରଣ ପଙ୍ଗୁ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ, ମୁକଂ କରୁଥିବା ଆଚାଳଂ ପଙ୍ଗୁ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ତେଣୁ ତମେ ସବୁକିଛି କରିପାରିବ, ତମେ କର, ମୁଁ ତମରି ପାଖରେ ଆଶ୍ରିତ ହେଲି, ମୋତେ କିଛି ଅସାଧ୍ୟ ସାଧନ କରିବାକୁ ଶକ୍ତି ଦିଅ, ଶକ୍ତି ଦେଲେ ମୁଁ ସବୁକିଛି କରିପାରିବି, ମୁଁ ଜାଣିଛି ତମେ କରିପାରିବ। ତୁମେ ଏମିତି ଦେଖିବାକୁ ଗୋଟେ ଖଣ୍ଡିଆ ଠାକୁରଟେ ଗୋଟେ ଦେଖାଯାଉଛ, କାନ ନାହିଁ, ନାକ ନାହିଁ, ନାହିଁ ଆଖି ପତା ବି ନାହିଁ, ଆଖି ପତା ନାହିଁ, ଭୃଲତା ବି ନାହିଁ, ଅଛି ଖାଲି ଗୋଟେ ଶୂନ ତଥାପି ଜଗମୋହନ। ଜଗମୋହନ ଗୋଟେ ଆଶ୍ଚର୍ଯ୍ୟ କଥା, ଠାର ଠକାର ନ ଯୋଡ଼ାଏ ଯୋଡ଼ାଏ ଶୂନ ଆଉ କିଛି ନାହିଁ, ତଥାପି ବଡ଼ ସୁନ୍ଦରିଆ ଠାକୁର ଜଗନ୍ନାଥ, ଯାହା ହଉ ସେ ଆଖିକୁ ଚକା ଆଖିକୁ ଚାହିଁକିରି ଗୋଲ ଗୋଲ ମୀନ ଆଖିକୁ ଚାହିଁ ମତ୍ସ୍ୟ ଆଖିକୁ ଚାହିଁକିରି ଯେ ଜଗନ୍ନାଥ ଦାସ ବିକଳ ହେଇଗଲେ, କହିଲେ ମୋତେ ଟିକିଏ ଶକ୍ତି ଦିଅନ୍ତୁନି ପ୍ରଭୁ, ଭକ୍ତି ଦେଲେ ଶକ୍ତି ମାଗେ ନାହିଁ, ତେଣୁ ମୋତେ ଟିକିଏ ଭକ୍ତି ଆସିଯାଉ ମୁଁ ଶକ୍ତି ପାଏ। ସେ କହିଲେ ମୁଁ କିଛି କରିପାରିବିନି, ତୁ ଯାହା ସେ କଳ୍ପବଟ ମୂଳକୁ, କଳ୍ପବଟ ଜଗନ୍ନାଥ ଦାସ ପ୍ରକଟିତ ହେଇଗଲେ ଭକ୍ତି ଦେଖିକିରି, ଏବଂ କହିଲେ ଯାହା କଳ୍ପବଟ ମୂଳକୁ ଯା, ସେଇଠି ବଟ ଗଣେଶ ଅଛନ୍ତି, ସେ ଯଦି ଇଚ୍ଛା କରିବେ ତାହେଲେ ତୁ ଭାଗବତ ଲେଖିପାରିବୁ। ଗଣେଶ ହେଉଛନ୍ତି ସିଦ୍ଧିଦାତା, ଗଣେଶ ହେଉଛନ୍ତି ରିଦ୍ଧିଦାତା, ତାଙ୍କ ଦୁଇଟା ସ୍ତ୍ରୀ, ଗୋଟେ ସିଦ୍ଧି ଆଉ ଗୋଟେ ହେଉଛି ରିଦ୍ଧି, ଏବଂ ସେ ମଧ୍ୟ ବିଦ୍ୟାଦାତା, ଘରେ ଘରେ ସମସ୍ତଙ୍କର ଗୋଟେ ବେପାରୀ ତା କାନ୍ଥରେ ମାରିଥିବ ଗଣେଶଙ୍କର ଚିତ୍ର, ଗୋଟେ ପାଠ ପଢ଼ୁଥିବା ଛୁଆ ତା କାନ୍ଥରେ ମାରିଥିବ ଗଣେଶଙ୍କର ଚିତ୍ର,
ଗୋଟେ ସ୍ୱସ୍ତିକ ଚିହ୍ନ ମରାଇଥିବ, ଗଣେଶଙ୍କର ଫଟୋଟିଏ ଥିବ। ଏହାର କାରଣ ହେଉଛି ଯେ ସର୍ବବିଘ୍ନ ସିଏ ଦୂର କରନ୍ତି ଏବଂ ସର୍ବମଙ୍ଗଳ ସେ କରନ୍ତି। ସେ ଅଗ୍ରପୂଜ୍ୟ ଆଦ୍ୟ ଦେବତା ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ତେଣୁ ଗଣପତି ସେଠି ବସିଛନ୍ତି, ତାଙ୍କରି ପାଖରେ ଯାଇ ଉପାସନା କଲେ। ବସିଲେ ଯାଇକରି ଜଗନ୍ନାଥ ଦାସ କହିଲେ ମୋ ଦୁଃଖ ଟିକେ ଦୂର କର। ଗଣପତି କହିଲେ କିଏ ପଠାଇଲେ? ନା ଜଗନ୍ନାଥ ପଠାଇଲେ ନା ଭଲ। ଆଉ ସେ ଦୁଇ ଜଣ ଯାକ ନାଁର ଜତିପାତ ଅଛି ତ, ସିଏ ଜଗନ୍ନାଥ, ମୁଁ ହେଉଛି ଗଣନାଥ। ଜଗତ ଆଉ ଗଣ ସମାନ ଦୁଇଟା ଯାକ। ଆଉ ସିଏ ପେଟୁଆ ଷାଠିଏ ପଉଟି ଖାଏ, ଚପନ ଭୋଗ ଖାଏ, ଆଉ ମୋର ବି ଗୋଟେ ଡଡ଼ ପିଚଣ୍ଡ ପେଟ ବାହାରିକି ବସିଛି। ଦୁଇ ଜଣଙ୍କର ସ୍ୱାମୀ ଅଛି, ପଠାଇଦେଲେ ମୋ ପାଖକୁ, ପାରିଲେନି ଆଉ, ମହାଚାଲାକ ଅଛନ୍ତି ସେ। ତେଣୁ କ'ଣ କଲେ କହିଲା, ଆଉ ଠିକ୍ ଅଛି ଗୋଟେ କାମ କର, ନା କ'ଣ ନା ମୁଁ ତୋତେ ଡାକିଦେବି, ତୁ ଲେଖିପକା। ସେ ଲେଖି ପକାଇଲେ, ଲେଖି ସିନା ପକାଇଲେ, ଚଉଦ ଅକ୍ଷରିଆ ହେଇଗଲା। ସଂସ୍କୃତରେ ଲେଖିଦେଲେ, ଚଉଦ ଅକ୍ଷରିଆ ହେଇଗଲା। ମାଆ ପାଖକୁ ନେଇକରି ଗଲେ, ମାଆ କହିଲେ ମୁଁ କ'ଣ ଏକଥା କହିଥିଲି, ହାଁ ମୁଁ ପୁରା କହିଥିଲି ଓଡ଼ିଆରେ ଲେଖେ, ମୁଁ ବୁଝିପାରୁନି ସଂସ୍କୃତ, ତୁ କ'ଣ କଲୁ ରେ, ଯାହା ତ କଲୁ କଲୁ, ପୁଣି ଏଇଟା ଅରଣା ଅରଣା ଲାଗୁଛି, ଏ କାମ ନୁହଁ, ଯା। ପୁଣି ଆସିଲେ ଫେରିକିରି ମାଆ ପାଖରୁ, ପୁଣି ଫେରିକିରି ଆସିଲେ, ଫେରିକିରି ଆସିକିରି ପହଞ୍ଚିଲେ ଜଗନ୍ନାଥଙ୍କ ପାଖରେ, ପୁଣି ପରେଇ ପଡ଼ିଲେ, କହିଲେ ରଖବାନ ରଖ ମୋତେ ଶରଣ ତୋ ପାଦ ଗତେ, କହେ ବନମାଳି ଗୀତେ ବସି ଅଛି ଧ୍ୟାନ କରି, ଦିନ ବନ୍ଧୁ ଦଇ ତାରି ଦୁଃଖ ନଗ ଲାମରି ପ୍ରଭୁ, ଦୁଃଖ ନଗ ଲାମରି ପ୍ରଭୁ। କେତେ ଲୋକ ହସା କରିବ ଏ ପ୍ରଭୁ, ଆଉ କେତେ ମୋତେ ଲୋକ ହସା କରିବ, କେତେ ମୁଁ ହଇରାଣ ହେବି, ମୋ ବୟସ କେତେ, ମୋତେ ଟିକେ ବୁଦ୍ଧି ଦିଅ, ବଳ ଦିଅ, ମୁଁ ଆଉ ଯେମିତି ଲୋକ ହସା ନ ହୁଏ। ଜଗନ୍ନାଥ ହସିଲେ, ସେଇଠୁ ବଟଗଣେଶ ତାଙ୍କୁ ଜଗନ୍ନାଥ ପୁଣି ପଠାଇଲେ ବଟଗଣେଶଙ୍କ ପାଖକୁ। ବଟଗଣେଶ କହିଲେ, କହିଲେ ଗୋଟେ କାମ କର, କ'ଣ ନା ଚନ୍ଦନପୁର ପାଖରେ ଗୋଟେ କାଣ୍ଡଗୋଦା ଜାଗା ଅଛି, ସେ କାଣ୍ଡଗୋଦା ଜାଗାରେ ଗୋଟେ ମନେଇ ସାହୁ ବୋଲି ଗୋଟେ ଲୋକଟିଏ ଅଛି, ତାରି ପାଖକୁ ଯା, ସେ ସବୁ ସମାଧାନ କରିଦେବ। ଏ ଜାତିରେ ତେଲି, ହାଁ ତେଲି ଲୋକ, ସେ କ'ଣ ଜାଣିଛି ନା, ତୁ ଯାଉନୁ, କିନ୍ତୁ ଅବିଶ୍ୱାସ କରିବୁ କିଛି ହେଇପାରିବନି, ବିଶ୍ୱାସ ମିଳିବ ହେରି ତର୍କେ ବହୁତର। ତେଣୁ ଗଲେ, ଚାଲି ଚାଲିକରି ଗଲେ ଶ୍ରୀକ୍ଷେତ୍ର ଧାମରୁ, ଚାଲି ଚାଲିକରି ଗଲେ ମନେଇ ସାହୁ ଜାଗାକୁ, ଏବଂ ସେଠି ଯାଇକରି ମନେଇ ସାହୁଙ୍କୁ ଦେଖିଲେ। ଆଉ କଥା ଅଛି ଯେ ମନେଇ ସାହୁ ସେଦିନ ତାଙ୍କୁ ଦେଖିକରି ମଧ୍ୟ ତାଙ୍କୁ କୋଳାକୃତ କରିଥିଲା, କାରଣ ମନେଇ ସାହୁଙ୍କୁ ଜଗନ୍ନାଥ ରାତିରେ ସ୍ୱପ୍ନାଦେଶ କରିଛନ୍ତି ଯେ ଜଣେ ଭକ୍ତ ଆସୁଛି ଏବଂ ସେ ଭାଗବତ ଧରିକିରି ଆସୁଛି, ତାକୁ ଟିକେ କେମିତି କ'ଣ ସମାଧାନ କରିଦେବ, ତା ଯାହା ମନରେ ଉତ୍କଣ୍ଠା ଅଛି, ତା ମନରେ ଯାହା ଉଦ୍ଗ୍ରୀବତା ଅଛି, ତାକୁ ଟିକେ ସମାଧାନ କରିଦେବ, ବିଚାର ଭାରି କଷ୍ଟ ପାଇଲେଣି। ମନେଇ ସାହୁ ସେଠି ତାଙ୍କୁ କ'ଣ କଲା, ପ୍ରଥମେ ଅଭ୍ୟର୍ଥନା କରିବା ପାଇଁ ତା ସ୍ତ୍ରୀକି କହିଲା, ଗୋଟେ ଉଷୁନା ଭାତ ଏବଂ ଟିକେ କଙ୍କଡ଼ା ଝୋଳ ଆଣିକରି ଦିଅ। ସେଦିନ ହେଇଛି ଏକାଦଶୀ, ଭାଦ୍ରବ ଶୁକ୍ଳ ଏକାଦଶୀ, ତେଣୁ ଏକାଦଶୀ ତିଥିରେ ଏ ଆଇଁଷ ଖାଇବା, ସେ ପୁଣି ସନ୍ନ୍ୟାସୀ ଲୋକ, ତାଙ୍କ ପରିବାରରେ ଆଇଁଷ ପଶେ ନାହିଁ। କଷ୍ଟ ପାଇଲେ କହିଲେ, କ'ଣ ହେଲା, ମଣିଷ ଆସି ମୋର ଘରୁ କାନ୍ତାରେ ପଡ଼ିଲା, କି ହଟିଆ ନାଗର କି ନାଟକ କରୁଛି ଏଠି, ଆଉ ଭାବୁଥିଲା ଗୋଟେ ପଳେଇ ଆସିବ, ପୁଣି କହିଲା ନାଇଁ ନାଇଁ ମୁଁ ଖାଇବି, ନହେଲେ କାମଟା ହାସଲ ହେବନି, ଯେମିତି ହେଉ କାମଟା ହାସଲ କରିବାକୁ ପଡ଼ିବ। ତେଣୁ ଖାଇଲେ, ଖାଇ ବସିଲା ବେଳକୁ କଥିତ ଅଛି ଯେ କଙ୍କଡ଼ା ତରକାରୀ, ଯେଉଁ ଉଷୁନା ଭାତ, ଇଏ ସବୁ ପରିବର୍ତ୍ତିତ ହେଇଗଲା ଅଭଡ଼ା ଡାଲମା ବେସର ଇତ୍ୟାଦିରେ। ତେଣୁ ମନେଇ ସାହୁ ଖାଉଛନ୍ତି ସେପଟେ ଉଷୁନା ଭାତ କଙ୍କଡ଼ା ତରକାରୀ, ସେ ସବୁଦିନ ମାଛ ପ୍ରିୟ ଲୋକ, ସବୁଦିନ କିଛି ମାନନ୍ତି ନାହିଁ, କିନ୍ତୁ ମହାଜ୍ଞାନୀ ଇଏ ଏଠି ଖାଇଲେ ଅଭଡ଼ା ବେସର ଡାଲମା ଇତ୍ୟାଦି ଖାଇଲେ, ଜଗନ୍ନାଥଙ୍କର ମହାପ୍ରସାଦ ପାଇଲେ ସେ। ତେଣୁ ଏଇଭଳି ଭାବରେ ତାଙ୍କର ବିଶ୍ୱାସ ଆସିଲା ଏବଂ ଆଙ୍କ ପାଖରେ କିଛି ପ୍ରତିଭା ଅଛି, ଏବଂ ସେ ମଧ୍ୟ ଦେଖିଲେ ଯେ ଆଙ୍କ ପାଖରେ ଏତେ ପ୍ରତିଭା ଅଛି, ନହେଲେ ମୁଁ ତାଙ୍କୁ ଦେଲି କ'ଣ, ଇଏ ହେଲା କ'ଣ, କେହି କାହା ଗୁଣ ଜାଣିପାରୁନାହାନ୍ତି, କିନ୍ତୁ ଉଭୟ ମୃଗନା ବି କସ୍ତୁରୀ ସଦୃଶ ପରସ୍ପର ପରସ୍ପରର ଗୁଣକୁ ଚିହ୍ନାଚିହ୍ନି ହେଉଛନ୍ତି। ତେଣୁ ଭକ୍ତ ଭଗବାନଙ୍କ ସମ୍ପର୍କ ଏଇଭଳିଆ ଦୁଇ ବନ୍ଧୁଙ୍କର ସମ୍ପର୍କ ସ୍ଥାପିତ ହେଲା, ଏବଂ ସେ କ'ଣ କଲେ ନା ଚଉଦ ଅକ୍ଷରୀ ଭାଗବତକୁ ତା'ର ଚାରିଦିନ ପରେ ନବାକ୍ଷରୀ ଛାନ୍ଦରେ କରିଦେଇଛନ୍ତି। ନଅଟା ଭାରି ଅଶୁଭ ଅଶୁଭ କଥା, ନଅ ଛଅ ତେର ଏ ତିନିଟା ଯାକ ଆମର ଭାରି ଅଶୁଭ ବୋଲି କୁହାଯାଏ। ନଅ ଛଅ ତେର ଯେବେ ଯିବ ବାପ ଘର ତେବେ ଅଶୁଦ୍ଧ ହେବ, ଅଶୁଭ ଅଶୁଭ ଖବର ପାଇବ, ଏସବୁ କଥା ଆମର ଝିଅମାନଙ୍କର ସବୁ ଅଛି। ନଅ ଦିନ ଆସନ୍ତି ନାହିଁ, ଛଅ ଦିନ ଆସନ୍ତି ନାହିଁ, ତେର ଦିନ ଆସନ୍ତି ନାହିଁ। ତେଣୁ ନଅ ଅକ୍ଷର ଲାଗିକି ଲୋକମାନେ ତାଙ୍କୁ ଭାରି ଘୃଣା କଲେ, କହିଲେ କ'ଣ ନବାକ୍ଷରୀ ଗୋଟେ କଲୁ ନା, ଆରେ ତମେ ଜାଣିନ କି ନା କ'ଣ ନା, ନବଦ୍ୱାର ଆମ ଶରୀରରେ ପୁରା ଅଛି, ତେଣୁ ନବଦ୍ୱାରକୁ ଯେମିତି ଶବ୍ଦ ବ୍ରହ୍ମ ଯାଉଛି, ସେ ଯାଉଛି ଯେତେବେଳେ ସେ ବ୍ରହ୍ମ ରୂପରେ ଯାଉଛି ଏବଂ ସେ ପରିଷ୍କୃତ କରିକିରି ଛାଡ଼ୁଛି ଯେଉଁ ପ୍ରାଣବାୟୁଟାକୁ, ସେଇଟାକୁ ଆମେ ଉପଭୋଗ କରୁଛେ, ତେଣୁ ଆମେ ସଜୀବ ହେଇକିରି ଅଛେ। ତେଣୁ ଏ ଯେଉଁ ନଅ ଅକ୍ଷର ନୁହେଁ ଯେ, ଇଏ ହେଉଛି ନବଦ୍ୱାର, ଏବଂ ଆମର ଯଦି ନଅକୁ ନଅ ମିଶାଇ ଦେବା, ନଅ ନଅ ଅଠର ହେଇଯିବ, ତେଣୁ ଅଠରଟା ଯେଉଁ ଅକ୍ଷର ହେଇଗଲା, ଅଷ୍ଟାଦଶ ପୁରାଣ ଏଥିରେ ମଧ୍ୟ ରହିଛି। ତେଣୁ
ये गोटे शुभ कथा अशुभ कथ नुहे या सब मानिले जो राग को मध्य कहगला गुजरी राग कि गोटे दुख रहीगला जगन्नाथ दासंकर जे कांड गोदार मनई दास काटिकुटिक न बनसाई न करदे कहे मुझ चौदह अक्षर जमा रखेनि टे मन दुख है मनई दास कहले मनई साहू कहले गोटे कम कर कौन ना केवल ध्रुव चरित्री चौदह अक्षर रकी तक सब नौ अक्षर गुजरी राग रत्येक भागवत पारायण करागला बटवृक्ष मूल पारायण करागला कतिपड़ी जगन्नाथ दास भागवत गायन कले बटवृक्ष मूल बसी माँ पद्मावती तल्लीन हो गले सहित निमज्जित हो गले सुंदर भाव में भागवत को स्मरण कले आम जाणीचे एकादश अध्याय अतिपड़ जगन्नाथ दास निजे भागवत लिखि थे एकादश अध्याय पर ब्रह्मार्पण हो गले ब्रह्मार्पित हो गले जगन्नाथ दास यार द्वादश स्कंदटी अच्छी दुईज लोक लिखि थे महादेव दास और द्वारका दास तेणु भागवत भितर कौन अच्छी ना भगवत चिंता अच्छी भगवान भगवान रु भगवत भगवत रु होची भागवत भगवान होची ऐश्वर्य जे ऐश्वर्यवान लोक तांकू पाया पाई जो प्रणाली करा जाए ताकू कुआ जाए भगवत प्रणाली एवं ताकू जे आचरण करे से होची भागवत एवं से आचरण मनीष करि पारे गोटे पुस्तक भी करि पारे तेणु भगवान को पाखापाखि संलग्न होकर अच्छी बोलिकी भगवान को सन्निधि पाई बोलिकी ताकि शब्द ब्रह्म तेणु भागवत हो शब्द ब्रह्म जगन्नाथ पाखे चारोटी ब्रह्म अच्छी आज्ञा परम ब्रह्म होती जगन्नाथ ताकि शब्द ब्रह्म होची भागवत संगीत ब्रह्म होची सेमानकर गीत गोविंद एवं आउ गोटे ब्रह्म होची अन्न ब्रह्म श्री महाप्रसाद तेणु ये जो तीनोटी ब्रह्म भितर आज आम शब्द ब्रह्म विषय आलोचना कले शुणिकी एत विहल हो गले नदिया नबुद्दीपुर आसी जड़े अतिथि जे ओडिशार जाजपुर अतिथि से होती निमाई श्री चैतन्य एत अभिभूत हो गले अति बड़ी जगन्नाथ दास मुंडे से सीरीपा बांधिदेले कहले तुम्हें अति बड़ी तुम्हें हौच अति बड़ी अति बड़ कहीं आलींगन कले से राधाष्टमी दिन जन्म होते बोलिकी राधा आखि कोण जन्मग्रहण करते बोलिक राधा समस्त सत्ता प्रकृतिर समस्त सत्ता था जगन्नाथ दास चैतन्य पाखे कृष्णकर समस्त सत्ता था सारा जीवन निजक नारी भाव से देखुले अति बड़ी जगन्नाथ दास सन्यासी थे से बहुत अलौकिकता अच्छी से बहुत हईरा पड़ी बेले बेले केत सका सका दिन देखा बेलू देवदासी मैंने घर चली जाऊँ भागवत शुणी चली जाऊँ घर भितर एक सब कान में पकईदे गजपति प्रतापदेव समय होड़श शताब्दी प्रतापदेव कान में पड़ा से कौन कले ना जगन्नाथ दास को लेकर बंदी कले कह एत भंड तू सन्यासी देखे हो कणा मोर कौन नारी मान मुह को चाहे ना तो घर एत स्त्रीलोक बाहरी चलीगले तो लाज लगू ना जगन्नाथ दास हसिले तो तू कौन भाभी कि राजा हाँ तू कौन भाव मुझ सतरे पुरुष मुझे राधा अंगरू जात तुम तो कौन भाव काली सका देखू तापर न प्रतापुद्र देव गले बंदी सारे देखिले जे अति बड़ी जगन्नाथ दासंकर जो मासिक गुण सब संपन्न हुए नारी मानकर ता से संदर्शन कले जाणीगले से पुरुष नुहत से होती नारी तेणु ये जो कथाटी आमर अच्छी से आम जगन्नाथ दास को जाणीगले शब्द ब्रह्मर स्रष्टा हिसाब से नुहे गोटे अनुरूप रूपकारी हिसाब से जड़े भावमय कर्ता हिसाब से जड़े सुंदर ब्रह्मर स्रष्टा हिसाब से जाणीगले भक्त ब्रह्म भगवान मध्य ब्रह्म भागवत मध्य ब्रह्म आज कथा ये कि समस्त को ब्रह्मार्पण मस्तु समस्ते कृष्णार्पण मस्तु धन्यवाद नमस्कार।